जय जगन्नाथ। ज्योतिर्विद रोटेरियन डॉक्टर प्रमोद पात्र भाग्यफल कार्यक्रम कर्मकर्ता मान तरफ के न्यूज टीवी परिवार तरफ और निज तरफ समस्त दर्शक बंधु मान स्वागत आरंभ करवा आम कार्यक्रम बीज मंत्र सर्वमंगल मांगल्ये शिव सर्वात साधिके शरण्ये त्र्यंबके गौरी नारायणी नमस्तुते शरणागत दीनार्थ परित्राण परायणे सर्वस्वात्य हरे देवी नारायणी नमस्तुते सर्वबाधा प्रसम्मनम लोकेश क्लेश परी हरि ओम तत्सत ओम शांति शांति शांति। भाग्यफल कार्यक्रम मैंने सरलीकरण स्पष्टीकरण कहीं आप देखु सब कथा पूर्व निर्धारित पूर्व निर्देशित भूल भाव आम परिचालित करण कतोटी देवी आपन को समय स्वल्प मत बारटा राशि विषय कहवाक पड़ो देखु रहा व्रत उपनयन पंजिका सबु वर्ष विषुव संक्रांति दिन मिसे आम ओडिया नुआ वर्ष बोली पालन करछु। साधारणत एप्रिल 13 किंवा 14 रे विषुव संक्रांति पड़े ताकु धरी वार्षिक राशिफल आय व्यय वर्षा खरा शस्य सब कथा एवं राजनैतिक स्थिति अवस्थिति पर आलोचना करा जाए। कहीं कथाटा आपन को कहली सन्देहटा दूरीभूत करने पंजिका देखु मैंने आपड़ पलातु मैंने मु राधारमण पुस्तकालय खड़ी जगन्नाथ खड़ीरत्न पंजिका दीर्घ 50 वर्ष धरी व्यवहार करते 75 वर्ष होगा मु नुआ नुआर उकिलाती ज्योतिष शिखार आरंभ कली से पंजिका पर निर्भर कली मु देखिली से अक्षांश द्रागिमा तिथि जहाँ सब प्राय 97% एक्यूरेट। साधारणत पंजिकार इंग्राजी ओडिया दीटा जाक कह जदि नूतन पंजिका भाव जा विषुव संक्रांति पणा संक्रांति गंजाम मेरु संक्रांति बोली कहते दंडनाट एक हम ताप संक्रांति पंजिका मिसो से पंजिका प्रकार उदाहरण ना 14/4 ए आसंता गोटे उदाहरण दे आप बुझे 14/4/2022 आग को आस गुरुवार पड़ो ओडिया नुआ वर्ष पड़ो विषुव संक्रांति पड़े पंजिका भी आरंभ हो सही पंजिकार एप्रिल विषुव संक्रांति बा पणा संक्रांति बा मेरु संक्रांति ठारु आपणकर बाहुड़ा बा नीलाद्री विजय जगन्नाथ जो मंदिर को आसवे रत्न सिंहासन को जीवे कड़ लड़े अशुद्ध काल हम से समय सीमा मध्य आप 100 वर्ष पक्ष को पलात बह व्रत रहीपर अशुद्ध काल आरंभ है पुणी मार्गशीर मास विछा संक्रांति 14/11 ठारु 14/12 गोटे से गोटे मस पुणी बह व्रत रहीपर पुष मास पलिशा गाँ गौली क्या पुषे कुष कहले आपणकर धनु मानने धनु संक्रांति प्रत्येक जगन्नाथ मंदिर में पहली भोग हम आउ पर्वपर्वाणी ना पुणी जीवा माघ मास जनवरी 14 रु मार्च 14 100 वर्ष तले सहला 100 वर्ष है चली 100 वर्ष आग को चलो ए कौन प्रकार पर आग भी ना ताकूरी वाणिज्य व्यवसाय अब सीना कोरोना कोविड है सब प्रकार नीति नियम जोटा कि स्वागत योग्य भी कह बर्तन आकाश छुआ दरदाम डीजेल 100 रु अधिक पेट्रोल 100 रु अधिक गैस 300 रु 900 अन्य कथा न कहले भल जाओ सरकार कर 25 कि 50 कि जहाँ करे आम मांगलिक कार्यपाई प्रीति भोजन करुचे प्रीति भोजन होली मांगलिक कार्य करूना आमर बहुत भ्रांत धारणा ठीक समय रे पानी ग्रहण हस्तगंठी पड़ो ना बर और कन्या उभय हईरा बर सहित जो मैंने आसवे बरजात्री कह जाए
ସେମାନେ ଆମୋଦ ପ୍ରମୋଦ କରିକି ପଳେଇବେ। ସମୟ ପ୍ରକାର ହସ୍ତଗଣ୍ଠ ଆପଣଙ୍କର ପଡ଼ିବ ନାହିଁ, ପାଣି ଗ୍ରହଣ ହେବନି, ଭୋଗିବ କିଏ? ବରଯାତ୍ରୀ ଭୋଗିବେନି, ବର ଆଉ କନ୍ୟା ଜୀବନ ସାରା ନୀତି ନିୟମ ଉପରେ। ଆପଣ କହିବେ ଆଜ୍ଞା ଏଇଟା ସିନା କହିଲେ, ଆମେ ଯେଉଁମାନେ ରେଜିଷ୍ଟ୍ରି ମ୍ୟାରେଜ୍ କରୁଛନ୍ତି, ସମୟ ସୀମା ରେଜିଷ୍ଟ୍ରି ବୋଲି କ'ଣ ଆପଣ ସରକାରୀ କାର୍ଯ୍ୟାଳୟର ସମୟ ସୀମା ପୂର୍ବରୁ କ'ଣ ମ୍ୟାରେଜ୍ ଅଫିସର ଆସିକି କୋର୍ଟରେ ବସିବ ନା? ସନ୍ଧ୍ୟା ପରେ ଆପଣଙ୍କୁ ଅପେକ୍ଷା କରିବ? ମୁଁ ଜଣେ ଓକିଲ ଆଜ୍ଞା, ସ୍ପେଶାଲ ମ୍ୟାରେଜ୍ ଆକ୍ଟ ପ୍ରକାରେ ଆପଣ ଦେଖନ୍ତୁ ସେକ୍ସନ୍ 4 ପ୍ରକାର ସେଥିରେ ଲେଖାଯାଇଛି ଯେ ଝିଅକୁ 18+ ନଟ୍ 18 18 ବର୍ଷ ଚାଲିଲେ ହେବନି, 18 ବର୍ଷ ପୂର୍ଣ୍ଣାଙ୍ଗ ହେବାକୁ ପଡ଼ିବ। ପୁଅକୁ 21+ 21 ଚାଲିଲେ ହେବନି, ପୂର୍ଣ୍ଣାଙ୍ଗ ହେବାକୁ ପଡ଼ିବ। ବର୍ତ୍ତମାନ ବିଚାରାଧୀନ ରହିଛି ପାର୍ଲାମେଣ୍ଟରେ ବିଲ୍ ବିକେମ୍ ଏନ୍ ଆକ୍ଟ ଯେ ଲୋକମାନେ ପୋଷ୍ଟ ଗ୍ରାଜୁଏଟ୍ PG କଲେଣି, ସ୍ନାତକୋତ୍ତର ଗବେଷଣାତ୍ମକ ଡିଗ୍ରୀ କଲେଣି, ପାଠ ପଢ଼ିଲେଣି, ତେଣୁ ଝିଅମାନଙ୍କ ବୟସକୁ 21 ନିଆଯାଉ, ପୁଅମାନଙ୍କର ବୟସକୁ 25। ବିଚାରାଧୀନ ଅଛି, ଆଇନରେ ପରିଣତ ହେଇନି। ଏଇ ଯେ ପର୍ବପର୍ବାଣି ଏଇଟା ରହିଲା, ଖାଲି ଆପଣଙ୍କ ମୋ କଥା ପଡ଼ିନି ଆଜ୍ଞା, ପୁରୋହିତ ବ୍ରାହ୍ମଣ ଜ୍ୟୋତିଷ ଇଏ ମଧ୍ୟ ତାଙ୍କର ବାଣିଜ୍ୟର ଗୋଟେ ଅଂଶବିଶେଷ। ତା ସହିତ କ୍ୟାଟରିଂ ଫେଟରିଂ କଥା କହିବେ, ଡେକୋରେସନ୍ କହିବେ, DJ କହିବେ, ସରକାର ତ ଆଇନ କରୁଛନ୍ତି କେତେ ସେଣ୍ଟିମିଟରରେ ସାଉଣ୍ଡ ବାଜିବ କ'ଣ, ସମସ୍ତଙ୍କର ଗୋଟେ ସିଜନାଲ ବିଜନେସ। ତେଣୁକରି ମୋ ଏଠି ଆପଣମାନଙ୍କୁ କହିବାର ଅର୍ଥ ଯେ ଆପଣମାନେ ଯେଉଁ ମାଙ୍ଗଳିକ କାର୍ଯ୍ୟ କରିବେ, ଅନ୍ତତଃ ପକ୍ଷେ ନିଜ ପାଇଁ ନିଜ ପରିବାର ପାଇଁ ଶାନ୍ତିପୂର୍ଣ୍ଣ ପରିବେଶ, ଶାନ୍ତିପୂର୍ଣ୍ଣ ଦୈନନ୍ଦିନ ଜୀବନ, ପାରିବାରିକ ଜୀବନ, ବୈବାହିକ ଜୀବନ, ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବା ପାଇଁ ନୀତି ନିୟମ ଭିତରେ ରହିବେ ଆଜ୍ଞା। ଆଉଥରେ ଯଦି ସାମାନ୍ୟତମ ତ୍ରୁଟି ରହିଲା ଆପଣ ଭୋଗିବେ, କାରଣ ଆପଣଙ୍କ ଯେମିତି କୁହାଯାଉଛି ପ୍ରକୃତ ବନ୍ଧୁ, ପ୍ରକୃତ ବନ୍ଧୁ କିଏ ଆଜ୍ଞା? ବାପା ମା, ସନ୍ତାନ ସନ୍ତତି, ଭାଇ ଭଉଣୀ, ସହପାଠୀ, ନାହିଁ ଆଜ୍ଞା, ପ୍ରକୃତ ବନ୍ଧୁ ହେଲା ନିଜର ସ୍ୱାସ୍ଥ୍ୟ, ହେଲ୍ଥ ଇଜ୍ ଦ ବେଷ୍ଟ ଫ୍ରେଣ୍ଡ ଆଜ୍ଞା। ଯଦି ସେଇ ସାଙ୍ଗ ଦେଲାନି ସାଥୀ ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ହନ୍ତସନ୍ତ ଆପଣ ହେବେ ଆଜ୍ଞା। ମାଗଣା ଔଷଧ ମିଳିବ, ବିଭିନ୍ନ ରାଜ୍ୟ ସରକାର କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଘୋଷଣାନାମା କରିବେ, କିନ୍ତୁ ବଥା ତ ଆପଣ ଭୋଗିବାକୁ ପଡ଼ିବ ନା? ଠିକ୍ ସେହିପରି ମୋର କହିବାର ତାତ୍ପର୍ଯ୍ୟ, ଆଜିକାଲି ଯେମିତି 2-wheeler, 3-wheeler, 4-wheeler ଏପଟକି 10, 12, 18, 22 ଚକ ପର୍ଯ୍ୟନ୍ତ ଟ୍ରାକ୍ ବାସରୁ କିଣାଯାଉଛି। ସରକାର ଆଇନ, ପରିବହନ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆଇନ କଲା ଯେ ଡ୍ରାଇଭିଂ ଲାଇସେନ୍ସ ଥିବାକୁ ପଡ଼ିବ, ଫାଷ୍ଟ ଏଡ୍ ବକ୍ସ ଥିଲେ ହିଁ ଦିଆଯିବ ସରକାର। କିନ୍ତୁ ମୋର ଏଠି କହିବାର ମୁଖ୍ୟ ଅଂଶ ହେଲା ଯେ ଆପଣଙ୍କର କଥା ମୁଁ ଯେତେବେଳେ କହିଲି, ଏ ପ୍ରତ୍ୟେକ କଥାରେ ବିବାହ ମେଳକ ବ୍ରତ ଗୃହ ପ୍ରତିଷ୍ଠା ପାଇଁ ଜ୍ୟୋତିଷ ପୁରୋହିତମାନଙ୍କ ପାଖକୁ ଯିବାର ଆବଶ୍ୟକତା ନାହିଁ, ଫାଷ୍ଟ ଏଡ୍ ବକ୍ସ। ଚନ୍ଦ୍ର ଶୁଦ୍ଧି ହେଲା ଦିନ ଶୁଦ୍ଧି, ଚନ୍ଦ୍ର ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ 72 ଘଣ୍ଟା। ମାସ ଶୁଦ୍ଧି ହେଲା ରବି ଶୁଦ୍ଧି, ରବି ସଂକ୍ରାନ୍ତି କି ସଂକ୍ରାନ୍ତି ଗୋଟିଏ ଘରକୁ ଅନ୍ୟ ଘରକୁ ଚଳନ ହେବେ, ଯେଉଁ ଘରକୁ ରବି ଚଳନ ହେବେ ସେଇ ଘର ନାମରେ ସେ ସଂକ୍ରାନ୍ତି, ମେଷକୁ ଗଲେ ମେଷ ସଂକ୍ରାନ୍ତି, ବୃଷକୁ ଗଲେ ବୃଷ, ଯେମିତି ଚନ୍ଦ୍ର ଯେଉଁ ଘରେ ରହିଲେ ଯେମିତି ରାଶି। ବର୍ଷ ଶୁଦ୍ଧି ହେଲା ବୃହସ୍ପତି, ଆପଣ ଭଲ ଭାବେ ଜାଣିଛନ୍ତି ଚନ୍ଦ୍ର ଶୁଦ୍ଧି ଥିବାକୁ ପଡ଼ିବ, ରବି ଶୁଦ୍ଧି ଥିବାକୁ ପଡ଼ିବ, ବୃହସ୍ପତି ନାହିଁ କ'ଣ କରୁନାହାନ୍ତି ଆଜ୍ଞା? ଆପଣ ଯେମିତି କରୁଛନ୍ତି କାମ ଚଳେଇବା ତାଙ୍କୁ ପଚାରୁନାହାନ୍ତି, ଯେଉଁମାନେ କହୁଛନ୍ତି କେମିତି ହେଇଯିବ ଆଜ୍ଞା, ତମେ ହିଁ କହୁଛ ଗରିବ ଲୋକ ଯାହା ଦକ୍ଷିଣା ଦେବା କଥା ଦେଇଦେବ, ବସ୍ତ୍ର ଦାନ ନାହିଁ ସୂତା ଧରିକି ମନ୍ତ୍ର ପଢ଼ୁଛ, ଜମିଦାନ କଥା କହୁଛ ପଇସା ନାହିଁ ମାଟି ଧରିକି ମନ୍ତ୍ର ପଢ଼ି ଦେଉଛ, ତମେ ଚଳେଇ ଦେଉଛ ସବୁ କାମ, ଏଇଟା କାହିଁକି ହେବନି? ଏଣୁ ଫାଷ୍ଟ ଏଡ୍ ବକ୍ସ ପରି ଆପଣମାନେ କେଉଁ ଜ୍ୟୋତିଷ ପୁରୋହିତ ବ୍ରାହ୍ମଣମାନଙ୍କ ପାଇଁ ମେଳକ ପାଇଁ ବା ଦିନ କାଢ଼ିବାକୁ ଯିବା ଦରକାର ନାହିଁ। କେମିତି ଜାଣିବେ? ଆମେ ବିବାହରୁ ଆରମ୍ଭ କରିବା, ପୁଅ ଝିଅ ବର କନ୍ୟା ଉଭୟଙ୍କର ଯଦି ଏକା ରାଶି ହୋଇଥିବ ରାଜଯୌତୁକ, ତୃତୀୟ ଏକାଦଶ 3-11 ହୋଇଥିବ ରାଜଯୌତୁକ,
चारि दस चतुर्थ दशम हेले राजजटक सम सप्तम गोटे झीर पुअर राशि टू झीर राशि सात हेले एठी टिके ज्योतिष विद्या को आपण प्रयोग करिवो सम सप्तम हेला आ गोटे विषम सप्तम अछि विषम सप्तम वर्जनीय पंजिकार दिया जाइछ उदाहरण सम सप्तम हेला मु आपणको कहिबे निश्चित भावरे जे कन्या ठारु मीन वृष ठारु बिछा मकर ठारु कर्कट ये हेला सम सप्तम राजजटक विषम सप्तम मेष तुला मिथुन धनु सिंह कुंभ विषम सप्तम वर्जनीय जानिले एथिरे दिबार दरकार साधारण कथा आज्ञा राजजटक हेला मु कहिले कोन मो कथा को विश्वास करिए बजार रे मिलुची बिहारी कर्मकांड बही बिहारी बोले बिहारी लोक ना आज्ञा ब्राह्मण लोक कटक से लिखिंट नना मैंने बेग्रे धरिकी जाइंट बिहारी कर्मकांड बही पृष्ठा तीन सौ कोड़े श्लोक चार सौ चौदह कह पु झी बर कन्या उभयर जदि राशि एक होन एगार तृतीय एकादश हो चार दश चतुर्थ दशम हो सम सप्तम हेल्ले राजजटक उत्कृष्ट मेलक तल श्लोक चार सौ पंदर श्लोक कहुई राजजटक हेले नागनाड़ी दोष नरराक्षस दोष गण दोष वर्ण दोष तारा दोष ग्रह दोष प्रभृति धरा जाए ना धरवे आपड़ जानी थे वाणिज्यगत उद्देश्य पूर्णांग राजजटक हेल्ले कौन हम नागनाड़ी लगुच ना बोले कह से बहरे लिखाई सीए निजे आनी वाणिज्यगत उद्देश्य पूर्णांग श्लोक गाइबे आज्ञा चार सौ पंदर अच्छे व्यतीवस्तवार ना से बहर पृष्ठा बिहारी कर्मकांड बहर पृष्ठा तीन सौ बार श्लोक तीन सौ अनस्पत जन्म मास जन्म तिथि जन्म नक्षत्र रे विवाह निषेध ता तल पाराग्राफ लिखा जा ज्येष्ठ पुओ ज्येष्ठ झीर ज्येष्ठ मास रे विवाह निषेध इतने भावार कौन किसी ना आ भयभीत करेंगे आज्ञा जोड़ा वर्ष आज्ञा कू बही ना आज्ञा स्वीकृति मो कथा को भी विश्वास करूँ ना मु जस्टिस सुड नॉट बी डन जस्टिस सुड अपीयर टू बी डन अनलेस अदरवाइज द रिकॉर्ड्स इट कैन नॉट टेक इन अकाउंट प्रामाणिक तथ्य स्वीकृति प्राप्त नथिपत्र नथिले निम्न अदालत रु हाइकोर्ट सर्वोच्च न्यायालय ग्रहण करनी बिहारी कर्मकांड बही किणवे पढ़वे से लिखाई तेणु मोर ये मुख्य उद्देश्य आपरी कर बारंबार जीवार आवश्यकता ना तेणु चंद्र शुद्धि रवि शुद्धि बृहस्पति शुद्धि बृहस्पति शुद्धि है वर्ष शुद्धि रवि शुद्धि मास शुद्धि चंद्र शुद्धि कौन समस्ते कौन फर्स्ट क्लास फास्ट सेकेंड डिजन है थर्ड डिजन है कंपार्ट तेणुक राजजटक नापारे वर्षा शुद्धि रवि शुद्धि चंद्र शुद्धि ना केवल चंद्र रूप से जोर देवे जेहेतु कि दिन शुद्धि प्रथम इम्पोर्टेन्स देवे कन्या को कहीं आज्ञा कन्या कौन मुकिलाति कराई कन्या है आप गृह को लक्ष्मी होसव चंद्र शुद्धि नित्यांत आवश्यक आपण तंकर सार नेम रे चेंज करू नांती जो माने कहउचंद अबळा मानु आमे देई देलु करू नांती जदि स्त्री रो संज्ञा रे जदि पुरुष तार संज्ञा परिवर्तन करू थांता स्त्री रो गोत्र प्रकार रे जदि पुरुष गोत्र बदलु थांता मु जानिबी जे राज्य सरकार केंद्र सरकार अबळा मानु बहु प्रकार दे ई नाही आज्ञा एपरी कि तांको गोत्र रे आमे हबा नामित सार नेम सेतरे मन रहिला आपण देखुना प्रियंका गांधी भद्र गांधी छाड़क नहीं भद्र मिसईदे ऐश्वर्या राय बच्चन राय छाड़क नहीं बच्चन मिसीगला एणु कन्यार चंद्र शुद्धि नितांत आवश्यक ताकु धरिक आप जोग करेंगे एथिरे व्यतीव्यस्त होवार नहीं कार द्वारस्थ होवार नहीं घरे बसिक बही पाठ आपणकर मंत्र पाठ पढ़ा बिहारी कर्मकांड बहरे सब कथा लिखा जा आपण व्यतीव्यस्त ही पड़ुंट से लिखा जा चौराशी श्लोक चार सौ छः मान पुस्तार एका वर्ष हम कि नब लिखाई पुओ झी बर कन्या
ଉଭୟଙ୍କର ଗୋଟିଏ ବର୍ଷ, ଦୁଇଟା ଭାଇ ଦୁଇଟା ଭଉଣୀ ଗୋଟେ ଭାଇ ଗୋଟେ ହେବ ନାହିଁ, ଏକା ବର୍ଷ ବୁଝିବାକୁ କିଏ ପ୍ରସ୍ତୁତ ନୁହନ୍ତି। ଏକା ବର୍ଷର ଅର୍ଥ କ'ଣ? ଆର୍ଥିକ ବର୍ଷ ମାର୍ଚ୍ଚ 31 ମାର୍ଚ୍ଚ 31 ଗାଁ ସୋସାଇଟିଠୁ ଆରମ୍ଭ କରିକି ରିଜର୍ଭ ବ୍ୟାଙ୍କ ପର୍ଯ୍ୟନ୍ତ। ଶିକ୍ଷା ବର୍ଷ ଜୁନ୍ 30 ଆର୍ଥିକ ବର୍ଷ ମାର୍ଚ୍ଚ 31। ଆପଣ ଦେଖିବେ ବିଧାନସଭାରେ ବଜେଟ୍ ପାସ୍ ହେଉଛି, ପାର୍ଲାମେଣ୍ଟରେ ବଜେଟ୍ ପାସ୍ ହେଉଛି, ଆର୍ଥିକ ବର୍ଷ ଶକାବ୍ଦ ଇଂରାଜୀ ବର୍ଷ କ୍ୟାଲେଣ୍ଡର January 1-31। ଠିକ୍ ସେହିପରି ପଞ୍ଜିକାର ବର୍ଷ ହେଲା ଓଡ଼ିଆ ନୂଆବର୍ଷ ବିଶୁବ ସଂକ୍ରାନ୍ତି ପଣା ସଂକ୍ରାନ୍ତି April 14 ପୁଣି March 13 ପର୍ଯ୍ୟନ୍ତ ଗୋଟିଏ ବର୍ଷ। ତା ମାନେ ମାର୍ଚ୍ଚରେ ଯଦି ବାହା ହେଇଥିବ ଏପ୍ରିଲରେ ହେଇପାରିବ, ଯେହେତୁ ସିଏ ଆଉ ଗୋଟିଏ ବର୍ଷ, ଏଇଟା ବୁଝାଇବାକୁ ପ୍ରସ୍ତୁତ ନୁହନ୍ତି। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ସବୁର ମୂଳରେ ଗୋଟିଏ ଜିନିଷ ଆଜ୍ଞା, ବାରିପଟେ ପନିପରିବା ସନ୍ଫ୍ଲାୱାର୍ ତେଲ ମିଳିବ, ଟେଷ୍ଟ ତ ଲୁଣରେ 5,000 ଟଙ୍କା 8,000 ଟଙ୍କା ଦେବେ, ବାଇସାଇକେଲ କିଣିବେ, ଗ୍ରୀନ ମଡ଼େଲ ରାଲି, ବ୍ଲାକ୍ ମଡ଼େଲ ଫିଲିପ୍ସ, ସିଙ୍ଗିଲ ଫେଜ୍ ଇଲେକ୍ଟ୍ରିସିଟି ଆଣିବେ, 3-phase ଇଲେକ୍ଟ୍ରିସିଟି ଆଣିବେ, ସାଇକେଲ କିଣିଲେ ଟଙ୍କାଟେ ହେଲା ୱାଲ୍ ଟିପ୍, ଫ୍ୟୁଜ୍ ୱାର ଏତିକି। ଏଣୁ ଆପଣଙ୍କର ଶାନ୍ତି ହେଲା ମୁଖ୍ୟ ଜିନିଷ। ଏଣୁ ଆଚାର ବ୍ୟବହାର, କଥୋପକଥନ, ବାକ୍ୟ ବିନିମୟ, ବୁଝାମଣା ଦ୍ୱାରା ଆପଣ ପରିଚାଳିତ ହେବେ, ଅନ୍ୟର ବାୟାସ୍ଡ ହେବେନି। ମାନେ ସମସ୍ତଙ୍କର ଉଦ୍ଦେଶ୍ୟ ଖାଲି ନକାରାତ୍ମକ କଥା ନୁହଁ। ଏହି ପରିପ୍ରେକ୍ଷୀରେ ଆମେ ଯଦି କହିବା, ଆକୁ ଦୃଷ୍ଟିରେ ରଖି ଘରର ପୁଅ ଝିଅ ଅବିବାହିତ ପୁଅ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ବିବାହ ତାରିଖ ଧାର୍ଯ୍ୟ କରନ୍ତୁ। କହିଲି ଆପଣଙ୍କୁ April 14-17, November 14-December 14, January 14-March 14, ତାପରେ ଯୋଗ ହିଁ ନାହିଁ। 100 ବର୍ଷ ପଛକୁ ଯାଆନ୍ତୁ, 100 ବର୍ଷ ଆଗକୁ ଯାଆନ୍ତୁ। ଯଦି ଆଜିର କଥା ବିଚାର କରିବା, ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଛା ଧନୁ ମକର କୁମ୍ଭ ମୀନ ରାଶି ପାଇଁ ଆଜିର ଦିନଟି କିପରି ଘଟିବ, ମୋର ଏଠି ମୁଖ୍ୟ ନକ୍ଷତ୍ର ଯାହା ହେଉ ନା କାହିଁକି, ମେଷ ରାଶି ପାଇଁ ଆଗକୁ ଥିବା ମାଙ୍ଗଳିକ କାର୍ଯ୍ୟ ପାଇଁ ପ୍ରସ୍ତୁତି ପତ୍ରରେ ଲାଗି ପଡ଼ିବେ। ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, କାହାକୁ କୁହାଯାଏ ପୂର୍ବ ଆଉ ଉତ୍ତର କୋଣକୁ ଐଶାନ୍ୟ, ଐଶାନ୍ୟରୁ ଈଶାଣ ଆସିଛନ୍ତି, ଇଷ୍ଟ ଆସିଛନ୍ତି। ଯାଉନାହାନ୍ତି ଜଗନ୍ନାଥ ମନ୍ଦିରରେ ଦେଖିବେ, ଜଗନ୍ନାଥ ଗୁରୁଦେବ ଈଶାଣେଶ୍ୱର ଅଛନ୍ତି ଐଶାନ୍ୟ କୋଣରେ। ବିବାହ ପ୍ରସ୍ତାବ ଆସିବ, ଭବିଷ୍ୟତ ପାଇଁ ତାରିଖ ଧାର୍ଯ୍ୟ ହେବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ପାଇଁ ସିଦ୍ଧି, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲିମକଦ୍ଦମାର ରାୟ ଆପଣଙ୍କ ସପକ୍ଷରେ ଯିବ, ଭୂ ସମ୍ପତ୍ତି କ୍ରୟ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, କୌଣସି ସ୍ୱେଚ୍ଛାସେବୀ ସଂଗଠନରେ ଯୋଗଦାନ କରି କର୍ମକର୍ତ୍ତା ଭାବେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି, ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି ଶାରୀରିକ ସୁସ୍ଥତା ଅନୁଭବ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ରାଜନେତା ହିସାବରେ ଅବହେଳିତ ଲାଞ୍ଛିତ ପୀଡ଼ିତ ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ, ସ୍ୱାବଲମ୍ବନଶୀଳ କରିବା ସକାଶେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ନୂତନ ଯୋଜନା ବି ଘୋଷଣା କରିବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି କର୍କଶ ସ୍ୱଭାବ ଯୁକ୍ତ ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପରିସ୍ଥିତି ପରିବେଶ ଚିନ୍ତାଧାରା ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଆଜି ନିଜର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟୀ ହେବେ, ଦୁଃସାହସିକ ପଦକ୍ଷେପ ନେବେ, ଆଶା ବାସ୍ତବତାରେ ପରିଣତ ହେବ, ବିଦେଶ ଯାତ୍ରା କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଓ ଭିସା କରିବାର ଷଷ୍ଠ ସୂଚନା ମିଳୁଛି। କନ୍ୟା ରାଶି ବୃହସ୍ପତି ପାଇଁ ଶୁଭର ମାତ୍ରା କମିଗଲା, ଖରାପ ନାହିଁ, ସମସ୍ତ ପ୍ରକାର ଯୋଗ୍ୟତା ଦକ୍ଷତା ପାରିଦର୍ଶିତା ସତ୍ତ୍ୱେ ଆଶା ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ,
ଭାଙ୍ଗି ପଡ଼ିବେନି, ଉଦ୍ୟମକୁ ଜାରି ରଖିବେ। ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ ପ୍ରଥମେ ଘାତ ପ୍ରତିଘାତ ବାଧା ବିଘ୍ନ ମଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। କୌଣସି ବିତଶାଳୀ ଚିତ୍ତଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ମନୋବଳକୁ ଦ୍ୱିଗୁଣିତ କରିଦେବ। ଅସୁସ୍ଥତା ହେଲେ ମଧ୍ୟ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସିତ ହୋଇ ଔଷଧ ସେବନ କରି ଉପଶମ ମଧ୍ୟ ମିଳିବ, ଅନ୍ୟ ପ୍ରତିକାରର ଆବଶ୍ୟକତା। ତୁଳା ଅତି ଚତୁର ଆଜ୍ଞା, ପ୍ରତ୍ୟେକ କଥାରେ ଇନ୍ସ ଆଣ୍ଡ ଆଉଟ୍ସ ଘରେ ଆଉ ବାହାରେ ତୁଳନାତ୍ମକ ନିଷ୍ପତ୍ତି ନେବେ। ଶାସକ ଦଳରେ ରହି ବିରୋଧୀ ଦଳ ସହିତ ସୁସମ୍ପର୍କ, ଖେଳକୁଦରେ କ୍ୟାପ୍ଟେନ୍ ହୋଇ ମ୍ୟାଚ୍ ଫିକ୍ସିଂରେ ଅଦୃଶ୍ୟ ସମ୍ପର୍କ, ପ୍ରତ୍ୟେକ କ୍ଷେତ୍ରରେ ଅତି ଚତୁରତାର ସହିତ ବାଲାନ୍ସ ଅଫ୍ କନ୍ଭିନିଏନ୍ସ ମେଣ୍ଟେନ୍ କରିବେ। କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କ ସପକ୍ଷରେ ଥିବା ଯୋଗୁଁ ଆପଣ ବାଲାନ୍ସ ମେଣ୍ଟେନ୍ କଲେ ମଧ୍ୟ ସମସ୍ତଙ୍କର ଆସ୍ଥା ଭାଜନ ହେବେ, ବିଶ୍ୱସ୍ତ ହେବେ, ଏପରିକି ନୂତନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ଆର୍ଥିକ ସାହାଯ୍ୟ ମଧ୍ୟ ମିଳିବ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବିଛା ରାଶି ଚିରାଚରିତ ପ୍ରଥା, ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାହାର ନାମ ଓଲଟା ତା କାମ ଆଜିକାଲି ବୋଲି ଶାସ୍ତ୍ର କହିଲା। କିନ୍ତୁ ଆପଣ ପ୍ରକୃତି ଆପଣଙ୍କର କ'ଣ କରିବେ, ଆପଣଙ୍କର ପ୍ରକୃତି ହେଲା ଯଦି କୌଣସି ଘର ଭାଙ୍ଗି ନାହାନ୍ତି, କୌଣସି ସରକାରକୁ ଭାଙ୍ଗି ନାହାନ୍ତି, କୌଣସି ଶାସକ ଦଳର ମନ୍ତ୍ରୀ MLAକୁ ଖରିଦ କରିନାହାନ୍ତି, ଆପଣଙ୍କୁ ରାତିରେ ନିଦ ହେବନି। ତା ପ୍ରକୃତି ଆପଣଙ୍କ, ଆପଣ ଜଣନ୍ତୁ, ସେ ରାଜନେତା ହୁଅନ୍ତୁ ବା କୂଟନୀତିଜ୍ଞ ହୁଅନ୍ତୁ, ଆପଣଙ୍କର ଏକ ଦଫା କାର୍ଯ୍ୟକ୍ରମ, ମୋର କହିବାର କଥା କ'ଣ, ବିଛାର ଯେମିତି ପ୍ରକୃତି ମାରିବା। କିନ୍ତୁ ଆପଣ ଦେଖିଛନ୍ତି, ଉଦାହରଣ ବହୁତ ପଢ଼ିଛନ୍ତି, ସନ୍ନ୍ୟାସୀ ପାଣି ଜଳଦାନ କଲେ, ପାଣି ଆଞ୍ଜୁଳାରେ ଦେଲାବେଳେ ସୂର୍ଯ୍ୟଙ୍କୁ ବିଛା ତାଙ୍କୁ ମାରିଲା, ସେ କିଛି କଲେନି, ଛାଡ଼ିଦେଲେ ପାଣିରେ। କିନ୍ତୁ ଆପଣ ପରିହାସ କଲେ, ସେ କହିଲେ ବିଛାର ପ୍ରକୃତି ମାରିବା, ମୋର ଧର୍ମ କରିବା। ଆପଣଙ୍କର କର୍ତ୍ତବ୍ୟ ଅଧିକାର ଗୋଟିଏ ମୁଦ୍ରାର ଦୁଇଟି ପାଖ, ଏଣୁ ସିଏ ଯାହା କରୁଛନ୍ତି କରନ୍ତୁ ଆଜ୍ଞା, ସମସ୍ତେ ଭଗବାନଙ୍କର ନିୟନ୍ତ୍ରଣାଧୀନ ଆଜ୍ଞା। ଏ କ୍ଷଣିକ ପାଇଁ ଯେଉଁମାନେ ଲୁଚକାଳି ଖେଳ ଖେଳୁଛନ୍ତି, ନୂଆରେ କ୍ଷମତାର ବଳୟ ଭିତରକୁ ଆସିଛନ୍ତି, ସେମାନେ ନ୍ୟାଚୁରାଲି ସେମାନେ କରିବେ। କିନ୍ତୁ ବିଲିଭ୍ ଇନ୍ ଗଡ୍ ହୁ ବିଲିଭ୍ସ ଇନ୍ ୟୁ, ଗଡ୍ ଇଜ୍ ନେଦର୍ ଡିଷ୍ଟିଙ୍କ୍ଟ ନା ଡିଷ୍ଟାଣ୍ଟ ଫ୍ରମ୍ ୟୁ, ହି ଇଜ୍ ୱିଦ୍ ଇନ୍ ୟୁ। ଭଗବାନ ଆପଣଙ୍କଠୁ ଦୂରରେ ନାହାନ୍ତି କି ଅଲଗା ନାହାନ୍ତି, ଆପଣଙ୍କ ସହିତ ରହିଛି, ହେଲେ ଆତ୍ମବିଶ୍ୱାସ ଆସିବାକୁ ପଡ଼ିବ। ଗଡ୍ ଜି ଷ୍ଟାଣ୍ଡସ୍ ଫର୍ ଗୋ, ଓ ଷ୍ଟାଣ୍ଡସ୍ ଫର୍ ଅନ୍, ଡି ଷ୍ଟାଣ୍ଡସ୍ ଫର୍ ଡ୍ୟୁଟି, ଦି ଗୋ ଆଣ୍ଡ ଡ୍ୟୁଟି ଇଜ୍ ଇକ୍ୱାଲ୍ ଟୁ ଗଡ୍। ଏଣୁ ବିଛା ରାଶି ବ୍ୟକ୍ତିବିଶେଷମାନେ, ରାଜନେତାମାନେ ଯେତେ ପ୍ରକାର ଲୁଚକାଳି ଖେଳ, ଯେତେ ପ୍ରକାର କଟୁ ସମାଲୋଚନା କଲେ ମଧ୍ୟ ଦେଖିବେ, ଯଦି ନ୍ୟାୟ ପଥରେ ଆପଣ ଅଛନ୍ତି, ମନେ ରଖନ୍ତୁ ତିନୋଟି ଜିନିଷ ଲୁଚିବ ନାହିଁ, ଗୋଟେ ହେଲା ସୂର୍ଯ୍ୟ, ଚନ୍ଦ୍ର, ସତ୍ୟ, ଆଜି ନହେଲେ ବି କାଲି ଆସିବ। ଏଣୁ ବିଛା ରାଶି ବ୍ୟକ୍ତିମାନଙ୍କୁ ମୋର ବିନୀତ ଅନୁରୋଧ, ଅନ୍ତତଃ ଚିନ୍ତାଧାରାରେ କାର୍ଯ୍ୟକଳାପରେ ସଂଶୋଧନ ଆଣନ୍ତୁ, ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ଭଗବାନଙ୍କର ମଧ୍ୟ ପ୍ରିୟ ହେବେ, ନଚେତ୍ ନିଜେ ଗାତ କରିଥିବା ଗାତରେ ଆପଣ ହିଁ ପଡ଼ିବେ। ଧନୁରାଶି ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ବିଷାକ୍ତ ଖାଦ୍ୟ ଜନିତ ରୋଗରେ ଆକ୍ରାନ୍ତ ହେବେ, ଚିକିତ୍ସକଙ୍କର ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତ ହୋଇପାରନ୍ତି, କିନ୍ତୁ ଜୀବନ ପ୍ରତି ବିପଦ ନୁହଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ, ଓଂ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ୍ନଲଗ୍ନ ପ୍ରଚୋଦୟାତ୍। ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ ସାତ ଥର ଦଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ, ଓଂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ବ୍ୟତୀତ ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଠନ କରନ୍ତୁ, ନିଶ୍ଚିତ ଭାବରେ ଉପଶମ ମିଳିବ। ମକର ରାଶି ଅତ୍ୟନ୍ତ ଶୁଭ, ମୁଁ ବାରମ୍ବାର କହିଆସୁଛି 2027 ପର୍ଯ୍ୟନ୍ତ, ଆଜିର କଥାରେ ବିଶ୍ୱାସ କରିବା, ଅତି ଚତୁରତାର ସହିତ କୌଣସି ବିତ୍ତଶାଳୀ ଚିତ୍ତଶାଳୀ କ୍ଷମତାଶାଳୀ ରାଜ୍ୟ ବା କେନ୍ଦ୍ର ବ୍ୟକ୍ତିବିଶେଷଙ୍କର ଆଶୀର୍ବାଦ ଯୋଗୁଁ କୌଣସି ଅନୁଷ୍ଠାନରେ ନିର୍ଦ୍ଦେଶକ ବା ଅଧ୍ୟକ୍ଷ ଚେୟାରମ୍ୟାନ୍ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି।
दूरदृष्टि संपन्न चिंताधारा सांगठनिक कार्यकलाप सकाशे प्रादेशिक दल व राजनैतिक दलर कर्मकर्ता भाव मनोनीत हे देह मन संपूर्ण भाव सुस्थ र परिवार व्यक्तिशेष मानू स्वावलंबनशील करने आर्थिक साहय दवा संगे संगे मार्गदर्शक दिग्दर्शक भाव उपदेश दबार ष्ठ सूचना मिलू देह मन सुस्थ रतिकार आवश्यकता कुंभ राशि असंपूर्ण कार्य संपूर्ण हम उद्यम सफलता मिल तरल पदार्थ नित्य व्यवहार जिनस अत्यावश्यक जिनस एपरिक कमिशन व्यवसाय सौंदर्यपूर्ण व्यवसाय क्षेत्र में अंशीदार भाव में कौन विश्वस्त अनुगत सहित व्यवसाय करने आज अमृत बेलें चुक्तिनामा दस्तखत कर ष्ठ सूचना मिलूँ देह मन सुस्थ रतिकार आवश्यकता नहीं। शेष राशि आज्ञा मीन राशि मीन राशि पाई अत्यंत शुभ आज्ञा कहीं मीन राशि ग्रह ठारु एकादश स्थान ज्योतिष क्षेत्र में इच्छा पूरण लाभ ग्रह शनि न्यायदाता दंडदाता अवस्थान करथिबा जोगो कम परिश्रम करिवे अधिक उपार्जन क्षम हे आशा वास्तवता रे परिणत हे कौन व्यक्ति विशेष सहित मिलमिशी आंतर्जातिक स्तर में वाणिज्य व्यवसाय करने चुक्तिनामा पंजीकरण करिवे भू संपत्ति क्रय करिवे बासगृह खरीद करिवे जानवाहन क्षेत्र में उत्तर उत्तर उन्नति हे पुरातन जानवाहन को विक्रय कर निजर मन पसंद नूतन जानवाहन क्रय करने कौन से अर्थ लगाणकारी संस्था अर्थ ऋण आकार रे उपभोग करी निजर शुभ रंग शुभ नंबर प्रकारे ज्योतिष सहित परामर्श करी आज ही खरीद करिवे देह मन सुस्थ रहिव प्रतिकार आवश्यकता ये थिला बारटी राशि व्यक्ति विशेष मानक पाई आज दिन टी किपर कटिव चुंबक उपस्थापना करी आपण पत्र लिखिपर प्रश्न पचारिपारे निजर नाम ठिकना राशि नक्षत्र लिखी पत्र लिखतु आमर ठिकना नोट करूँ भाग्यफल के न्यूज प्लॉट नंबर 187 एन बाय टू आईआरसी विलेज नयापल्ली भुवनेश्वर 15। वर्तमान तो समय है विदा नवाक पड़ो गोटाए सर्तर आसंता काली आमर यही कार्यक्रम भाग्यफल कार्यक्रम केवल के न्यूज टीवी जरिया रे आपण मान सहित मोर देखा साक्षात हो रहुची ओम नमः शिवाय।